ଆପଣଙ୍କୁ ମିଳିବ ରଥ ଚକ। ଜୁଲାଇ 25 ସୁଦ୍ଧା କରିବାକୁ ପଡ଼ିବ ଆବେଦନ। ନୂଆ ବର୍ଷରେ ଶ୍ରୀମନ୍ଦିର ପ୍ରଶାସନର ନୂଆ SOP। ଭକ୍ତଙ୍କ ପାଇଁ ଖୁସି ଖବର, ଏଣିକି ରଥଚକ ପାଇବାର ସୌଭାଗ୍ୟ ପାଇବେ ଭକ୍ତ। ପ୍ରତିବର୍ଷ ରଥରେ ବ୍ୟବହୃତ ଚକକୁ ନେବା ପାଇଁ ଆବେଦନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ପ୍ରକ୍ରିୟାକରଣ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ବିକ୍ରୟ ଓ ବଣ୍ଟନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 50% ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ, ଲୀଳାକ୍ଷେତ୍ର ଓ ଦାରୁ ମିଳିଥିବା କ୍ଷେତ୍ରକୁ ଦିଆଯିବ। ଏଥିସହିତ ବିଭିନ୍ନ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟକୁ ମଧ୍ୟ ନିଃଶୁଳ୍କ ଯୋଗାଇ ଦିଆଯିବା ପାଇଁ ହୋଇଛି ବ୍ୟବସ୍ଥା। ଅନ୍ୟ 50% ପାଇଁ ପ୍ରତିବର୍ଷ ଜୁଲାଇ 25 ସୁଦ୍ଧା ଆବେଦନ କରିପାରିବେ ଶ୍ରଦ୍ଧାଳୁ। ଆବେଦନ ପାଇଁ 1000 ଟଙ୍କାର ଶୁଳ୍କ ଧାର୍ଯ୍ୟ ହୋଇଛି। ଆବେଦନ ସଂଖ୍ୟା ବଢ଼ିଲେ ଲଟେରୀ ଯୋଗେ ହେବ ନିଷ୍ପତ୍ତି। SOP ଅନୁସାରେ ପ୍ରତିବର୍ଷ ଫିକ୍ସ ହେଇଛି, ପ୍ରତିବର୍ଷ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତେ ଆପ୍ଲାଏ କରିପାରିବେ। ତାକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରୁଛୁ ଯେ 50% ରହିବ ବିଭିନ୍ନ ଇନଷ୍ଟିଚ୍ୟୁସନକୁ ଫ୍ରିରେ ଫ୍ରି ଅଫ୍ କଷ୍ଟ ଦିଆଯିବ, ଆଉ 50% ସେଲ୍ରେ ଦିଆହବ। ସେଥିପାଇଁ 25 ଫେବୃଆରୀ 25 ପ୍ରତିବର୍ଷ ସମସ୍ତେ ଆବେଦନ କରିପାରିବେ। ଯେଉଁଟା ଫ୍ରିରେ ଦିଆଯିବ ବିଭିନ୍ନ ଲୀଳାକ୍ଷେତ୍ର, ଦାରୁ, ବିଶେଷ କରି ମହାପ୍ରଭୁଙ୍କର ଦାରୁ ଯେଉଁ ଜାଗାରୁ ସବୁ ସଂଗ୍ରହ ହେଇଥାଏ ସେ ଜାଗା ପାଇଁ। ବିଭିନ୍ନ ଜିଲ୍ଲା ସଦର ମହକୁମାକୁ ଗୋଟିଏ ଗୋଟିଏ ଦିଆଯିବ, ଏବଂ ଅନ୍ୟାନ୍ୟ ଯେଉଁ ବାଦନୀୟ ବ୍ୟକ୍ତିମାନଙ୍କ ଯେଉଁ ଅନୁଷ୍ଠାନମାନଙ୍କର ଅଛି ଅବଦାନ ଅଛି ମାନବ ସଭାପତି, ସେମାନଙ୍କୁ ଆମର ଦିଆଯିବ, ଯେଉଁଟାକି ଆମର ସ୍ୱତନ୍ତ୍ର ଅଧିକାର ଆମର ଚିଫ୍ ହେଡ଼ମିନିଷ୍ଟରକୁ ଦିଆହେଇଛି, ଏବଂ ଆଉ 50% ଆମର ଯେଉଁ ପ୍ରକାର ରେଟ୍ ଅନୁଯାୟୀ ଆମର ସେ ରେଟ୍ ବିକ୍ରି କରାଯିବ। ପ୍ରତିବର୍ଷ ରଥଯାତ୍ରା ପରେ ରଥଗୁଡ଼ିକୁ ଭଙ୍ଗାଯାଇ ଏହାର କାଠକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତେବେ 2012ରେ ରଥଚକକୁ ବିଭିନ୍ନ ଅନୁଷ୍ଠାନକୁ ବିକ୍ରୟ ପାଇଁ ହୋଇଥିଲା ନିଷ୍ପତ୍ତି, ତେଣୁ 2012ରୁ ରଥଚକଗୁଡ଼ିକୁ ଭଙ୍ଗା ନଯାଇ ସଂରକ୍ଷିତ କରି ରଖାଯାଇଛି। ନନ୍ଦିଘୋଷ ରଥର ଚକଗୁଡ଼ିକ ବିକ୍ରୟ ସରିଥିବା ବେଳେ ଅନ୍ୟ 2 ରଥର ଚକ ପ୍ରତି ଆଗ୍ରହ ଦେଖାଉନାହାନ୍ତି ଲୋକେ, ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏହାକୁ ସ୍ଥାନିତ କରିବାକୁ ନିଷ୍ପତ୍ତି ହୋଇଛି। ମୁଁ ଏହି ଭାବରେ ଦାବି କରିଥିଲି ଯେ ଲକ୍ଷ ଲକ୍ଷ ଭକ୍ତ ଯିବା ଆସିବା କରୁଛନ୍ତି ରେଲୱେ ଷ୍ଟେସନରେ, 3ଟି ରଥଚକ ରଖାଯାଉ, ଯିବା ଆସିବା ତା'ର ସାନ୍ନିଧ୍ୟ ଲାଭ କରୁ, ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଯାଉ, ତା'ର କାର୍ଯ୍ୟସିଦ୍ଧି ହେଉ, ଏହା ମୁଁ କହିଥିଲି ବାରମ୍ବାର। 3 ବର୍ଷ ପରେ ଏଥର ମାନ ନିଦ ଟିକେ ଭାଙ୍ଗି ଯାଇଛି, ଏହା ହେଉଛି କଥା। କେବେ ରହିବ ରେଲୱେ ଷ୍ଟେସନରେ, କେବେ ରହିବ ଏୟାରପୋର୍ଟରେ, ପାର୍ଲିଆମେଣ୍ଟରେ, ଆସେମ୍ବଲିରେ, ଏହିସବୁ ଜାଗା ମାନେ ରହିବା ଦରକାର। ଆମର ଯେଉଁ ଯେତେ ଜିଲ୍ଲା ଅଛି ସେ ଜିଲ୍ଲା କାର୍ଯ୍ୟାଳୟ ବି ରହିବା ଦରକାର, ତାହେଲେ ଲୋକ ଦେଖିବେ ଯେ ହଁ ଆମର ଜନସ୍କାର ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବା, ଏମାନେ ବଞ୍ଚେଇ ରଖିବାକୁ ଚାହୁଁନାହାନ୍ତି। ନୂଆ ନିୟମ ପାଇଁ ଏବେ ଉପକୃତ ହେବେ ଭକ୍ତ, ତେଣୁ ଏଥିପ୍ରତି ଭକ୍ତଙ୍କ ମନରେ ଦେଖାଦେଇଛି ଉତ୍ସାହ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକାଶୁତୋଷ, ଅର୍ଗସ୍ ନ୍ୟୁଜ୍।